ଜନଜାତିଙ୍କ ପାଇଁ ଖୁସି ଖବର। ହସ୍ତଶିଳ୍ପରେ ସାମିଲ ହେଲା ଜନଜାତି ଚିତ୍ରକଳା। 9 ଗୋଟି ଜନଜାତି ଚିତ୍ରକଳାକୁ ମିଳିଲା ସରକାରୀ ମାନ୍ୟତା। ପୂର୍ବରୁ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ହସ୍ତଶିଳ୍ପ କ୍ଷେତ୍ର ସମୁଦାୟ 50ଟି କ୍ରାଫ୍ଟକୁ ହସ୍ତଶିଳ୍ପରେ ତାଲିକାଭୁକ୍ତ କରାଯାଇଥିବା ବେଳେ ଏବେ ଲାଞ୍ଜିଆ ସୌରା ଚିତ୍ରକଳା, ସୌରା ଚିତ୍ରକଳା, ଗଣ୍ଡ ଚିତ୍ରକଳା, ଡଙ୍ଗରିଆ କନ୍ଧ ଚିତ୍ରକଳା, କୁଟିଆ କନ୍ଧ ଚିତ୍ରକଳା, ସାନ୍ତାଳ ଚିତ୍ରକଳା, କୋହ୍ଲ ଚିତ୍ରକଳା, ଜୁଆଙ୍ଗ ଚିତ୍ରକଳା ଓ ଓରାଓଁ ଚିତ୍ରକଳାକୁ ହସ୍ତଶିଳ୍ପରେ ସାମିଲ କରାଯାଇଛି। ଏହି ଜନଜାତି ଚିତ୍ରକଳାକୁ ମିଶାଇ ବର୍ତ୍ତମାନ 51ଟି ଚିତ୍ରକଳାକୁ ମିଳିଛି ସରକାରୀ ସ୍ୱୀକୃତି। ହସ୍ତଶିଳ୍ପଗୁଡ଼ିକ ତାଲିକାଭୁକ୍ତ କରିବା ନିମନ୍ତେ ହସ୍ତଶିଳ୍ପ ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ରଙ୍କ ସୁପାରିଶ କ୍ରମେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଦେଇଥିବା ପ୍ରସ୍ତାବକୁ ବିଭାଗୀୟ ମନ୍ତ୍ରୀ ଅନୁମୋଦନ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ, କାହିଁକି ଆଦିବାସୀ ବା ଜନଜାତି ଯାହାକୁ ଯେଉଁମାନଙ୍କର ଆମର ଯେଉଁ କଳା ନିଜ ଭିତରେ ଲୁକାୟିତ ହୋଇକି ଥିଲା, ସରକାର ତାକୁ ହାତକୁ ନେଇ ପ୍ରଥମ ଥର କରି 51ଟି କ୍ରାଫ୍ଟକୁ ଅନୁମୋଦନ କରିଥିବାରୁ ମୁଁ ଜଣେ ଆଦିବାସୀ ହିସାବରେ ମୁଁ ବହୁତ ବହୁତ ଖୁସି, କାହିଁକି ଆମର ଯେଉଁ କଳା ଜିନିଷ ଗୁଡ଼ା କିଏ କାନ୍ଥରେ କେଉଁଠିକି ଆଙ୍କିକି ସେ ଭିତରେ ରହିଯାଉଥିଲା, ସରକାର ତାକୁ ସ୍ୱତନ୍ତ୍ର ଭାବରେ ଅନୁମୋଦନ କରିଥିବାରୁ ମୁଁ ବହୁତ ଖୁସି। ସମସ୍ତଙ୍କର ବିଭିନ୍ନତା ଅଛି, ଏଇଟା ହେଲା ଏକ୍ସଟିଙ୍କ ଯେଉଁଟା ଲାଙ୍ଗୁଏଜିଂ ଚିତ୍ରକଳା ହିସାବରେ ଆମେ ଉପରକୁ ଆଣୁଛୁ, ତାକୁ ନିହାତି ଦରକାର ଥିଲା। ଏବଂ ଯେଉଁଟା ବହୁତ କମ୍ ଲୋକ ଏବେ ଆର୍ଟିଜେନ୍ସ ଅଛନ୍ତି ଏବଂ ଆମେ ଚାହୁଁଛୁ ସେ କାରିଗରମାନଙ୍କର ସଂଖ୍ୟା ବୃଦ୍ଧି ହେଉ, ଆମେ ଟ୍ରେନିଂ ହେବ, ଗଭର୍ଣ୍ଣମେଣ୍ଟ ସପୋର୍ଟ ମିଳିବ, ତ ନିଶ୍ଚୟ ସେ ଯେଉଁ ପୁରୁଣା କଳାଟାକୁ ଆମେ ପୁଣି ଥରେ ଲୋକଲୋଚନକୁ ଆଣିପାରିବା। ଅନ୍ୟପଟେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହା ଏକ ଭଲ ପ୍ରୟାସ, ଖାଲି ହସ୍ତଶିଳ୍ପରେ ସାମିଲ କରିଦେଲେ ହେବ ନାହିଁ, ଏସବୁ ଚିତ୍ରକଳାକୁ ସ୍ୱତନ୍ତ୍ର ମାନ୍ୟତା ଦେବାର ଆବଶ୍ୟକତା ରହିଛି। ଏଥିପାଇଁ କେମିତି ଉପଯୁକ୍ତ ବଜାର ସେମାନଙ୍କୁ ମିଳିବ ସେ ନେଇ ବ୍ୟବସ୍ଥା କରାଯିବା ଦରକାର। ଚିତ୍ରକଳାକୁ ମାନ୍ୟତା ମିଳିବା ପରେ ଜନଜାତି ଲୋକଙ୍କୁ ବେଶ ସୁବିଧା ସୁଯୋଗ ମିଳିବା ସହ ଉପକୃତ ହେବେ ବୋଲି କହିଛନ୍ତି ହସ୍ତଶିଳ୍ପ ନିର୍ଦ୍ଦେଶକ। ଆଗରୁ 50ଟି ଥିଲା, ଆଉ ଏଗୁଡ଼ାକୁ 51 ହେଇଗଲା ଏବେ ନମ୍ବର ଆମର, କିନ୍ତୁ ସେଥିରେ 9ଟା ଯେଉଁ ଅଛି ଏଗୁଡ଼ା ସବୁ ହେଉଛି ବିଶେଷ ଏବଂ ବିଶିଷ୍ଟ, ସବୁ ଅଲଗା ଅଲଗା, ଆଉ ତାଙ୍କର ଯେଉଁ ପ୍ରଣାଳୀ, ଯେଉଁମାନେ ଯେଉଁ ଜନଜାତି କରୁଛନ୍ତି ଏଇଟା ସବୁ ଅଲଗା ହେଇଗଲା, କିନ୍ତୁ ଆମେ ଗୋଟେ ନାଁ ଅଣ୍ଡରରେ କ୍ଲବ୍ କରିଦେଲେ। ମୋତେ ଲାଗୁଛି ଏଇଟା ସବୁ ନିଜ ନାଁରେ ସେଇଟା ପ୍ରମୋସନ୍ ହେବା ଦରକାର, ତ ସମସ୍ତେ ସେଇଟାକୁ ଜାଣିପାରିବେ। ଆମେ ବିକ୍ୟାଟ କଲେଜରେ ଟ୍ରେନିଂ ନେଇକି ଅନ୍ୟାନ୍ୟ ଜାଗାରେ ପେଣ୍ଟିଂ କମ୍ପିଟିସନ୍କୁ ଯାଇକି ମଧ୍ୟ ଆମେ ସରକାର ଠାରୁ ଅର୍ଥର ସାହାଯ୍ୟ ପାଇପାରୁନୁ, ସେଥିମଧ୍ୟ ଆମେ ସବୁ ଟ୍ରେନିଂ ନେଇକି ମଧ୍ୟ ଆମେ ଆଉ ଆଗକୁ ଯାଇପାରୁନୁ। ଯଦି ସରକାରଙ୍କର କିଛି ବି ଆମ ଉପରେ ଟିକେ, ଆମ ଚିତ୍ର ଉପରେ କିମ୍ବା ଆମ ପେଣ୍ଟିଂ ଉପରେ ଟିକେ ଧ୍ୟାନ ଦେଇଥାନ୍ତେ, ତାହେଲେ ଆମକୁ ଆଗକୁ ଯାଇପାରିଥାନ୍ତୁ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ସମୁଦାୟ 51ଟି ହସ୍ତଶିଳ୍ପକୁ ବିଭାଗ ପକ୍ଷରୁ ତାଲିକାଭୁକ୍ତ କରାଯାଇଛି। ଜୟପୁରରୁ ମନୋଜ ଦାସ, ବାରିପଦାରୁ ରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।